ଦେଖନ୍ତୁ ଆମର ଗୋଟେ ପୁଅ ବର୍ତ୍ତମାନ ଟ୍ରାକ୍ଟର ହାତେ ଚଲେଇବାକୁ ଯାଉଛନ୍ତି। ତାର ବୟସ କେତେ ଦେଖନ୍ତୁ, ବର୍ତ୍ତମାନ ସେ ଟ୍ରାକ୍ଟର ଚଲେଇବେ। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ପାଇଁ ଚାବି ନେଇକି ଯାଉଛି। ଟ୍ରାକ୍ଟର ଚଲେଇବୁ, ଚଲେଇବୁ ଟ୍ରାକ୍ଟର। ଚାବି କାହିଁ, ଚାବି କାହିଁ, ତୁ ଚଲେଇବୁ, ଚଲେଇବୁ। ତୁ ଏଇଠି ପଳେଇ, ଏଇଠି ପଳେଇ, ହଉ ଯା, ଏଇଠି ପଳେଇ, ଏଇଠି ପଳେଇ। ତୁ ଜାଣା ଏଠି ତାପରୁ ସେ ଚଲେଇବ। ଯା ଏଇଠି, ଏଇଠି ତୁ ଏଇଠି। ହଁ ତମେ ଦେଖନ୍ତୁ ତାର କ'ଣ କେମିତି କରୁଛି। ବାସ୍ ବାସ୍, ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ପାଇଁ ତୃତୀୟ ଶ୍ରେଣୀରେ ପଢ଼ୁଛି। ତୃତୀୟ ଶ୍ରେଣୀର ନା, କେଉଁ କ୍ଲାସ୍ରେ ପଢ଼ୁଛୁ? ତୃତୀୟ। କେଉଁ ସ୍କୁଲରେ ପଢ଼ୁଛୁ? ହଁ ହଉ ଚଲା, ଦେଖିବା କେମିତି ଚଲାଉଛୁ। ଚଲା ଚଲା, ଆମେ ଦେଖିମୁ। ଚଲା ଚଲା ପଳେଆ। ଦେଖନ୍ତୁ ଟ୍ରାକ୍ଟରଟା ଯାଉଛି। ଦେଖନ୍ତୁ ଚିପ୍ସ ବର୍ତ୍ତମାନ ସବୁ ନିଜେ ଆଣିକି ବୋହିକି ପକେଇଛି। ଦେଖନ୍ତୁ କେମିତି ଚଲଉଛି। ଇଏ ବି ଚଲେଇବ, କିନ୍ତୁ ତୁ ଚଲେଇ ପାରିବୁ? ଚଲେଇ ଦେବୁ? ହଁ ଦେଖନ୍ତୁ ଦେଖନ୍ତୁ ବାସ୍, କାମ ଅଛି। ବନ୍ଦ ବାନ୍ଦ କରିଦେଲୁ? ହଁ ଠିକ୍ ଅଛି। ନ୍ୟୁଟ୍ରାଲ୍ କରିଦେଲୁ? ଦେଖ ନ୍ୟୁଟ୍ରାଲ୍ ଅଛି ନା, ନ୍ୟୁଟ୍ରାଲ୍ ଅଛି ନା ଦେଖ। ହଁ ନାଇଁ